ରାୟଗଡ଼ ଜିଲ୍ଲା ଦଶପଲ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ନିଜର ନାମାଙ୍କନ ପତ୍ର ନୟାଗଡ଼ ରିଟର୍ଣ୍ଣିଂ ଅଫିସର ତଥା ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅବସରରେ ଦଶପଲ ବିଧାୟକ ତଥା ବର୍ତ୍ତମାନ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ନିଜର ଆଧିପତ୍ୟ ଜାହିର କରିଛି ବିଜେଡି। ଦଳ ପକ୍ଷରୁ ଆଜି ଆଖି ଛଲସି ଗଲାଭଳି ଶୋଭାଯାତ୍ରା କରାଯାଇଥିଲା। ଏହି ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ନେତା ଯୋଗଦାନ କରି ଶୋଭାଯାତ୍ରାରେ ବିଜେଡି ଜିନ୍ଦାବାଦ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଏବଂ ଜୟ ଜଗନ୍ନାଥ ନାରାବାଜିରେ ନୟାଗଡ଼ ସହର ପ୍ରକମ୍ପିତ ହୋଇଥିଲା। ସମାରୋହରେ ଉପସ୍ଥିତ ଥିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ନୟାଗଡ଼ ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ, ଦଶପଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନଙ୍କ ସହିତ ବିଜେଡି କର୍ମୀ ଓ ପ୍ରତି ପଞ୍ଚାୟତର ବିଜେଡି ପ୍ରେମୀ ଯୋଗ ଦେଇଥିଲେ। ସୂଚନା ଥାଉ କି ଆଜିର ବିଶାଳ ଜନସମାଗମ ବିରୋଧୀଙ୍କୁ ଚକମା ଦେବାରେ ସହାୟକ ହୋଇପାରେ। ଚଳିତ ସାଧାରଣ ନିର୍ବାଚନରେ ଦଶପଲା ନିର୍ବାଚନ ମଣ୍ଡଳୀରେ ପୁଣି ଦ୍ୱିତୀୟ ଥର ଭାବେ ବିଧାୟକ ଭାବେ ଶଙ୍ଖନାଦ କରିବା ପାଇଁ କର୍ମୀମାନେ ସଂକଳ୍ପ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜନକଲ୍ୟାଣ ଯୋଜନା, ବିକାଶମୂଳକ କାର୍ଯ୍ୟକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବେ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବେହେରା କହିଛନ୍ତି। ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିଯୋଗୀ ଦ୍ୱିତୀୟ ଥର ପାଇଁ ମନୋନୀତ କରିଥିବାରୁ ଏବଂ ଆଜି ଦଶପଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭିତରେ ଯେଉଁ ଉତ୍ସାହ ବଞ୍ଚନା ଥିଲା, ଆଜି ଆମେ ମହାବୀର ମନ୍ଦିରରୁ ପୂଜାର୍ଚ୍ଚନା ପୂର୍ବକ ଆମେ ଆସି ଆଜି ଏଠି ନୋମିନେସନ ଦାଖଲ କରିଛୁ। କେମିତି ସହଜ ମିଳିଥିଲା ଏମ୍ପିଙ୍କର, ସ୍ଥାନୀୟ ବ୍ଲକର ଅଧ୍ୟକ୍ଷମାନେ ଯୋଉ ଅଛନ୍ତି, ଜନପ୍ରତି କେମିତି ଥିଲା ଆଜିର? ସମସ୍ତଙ୍କର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଦଳୀୟ କର୍ମକର୍ତ୍ତା, ଜନସାଧାରଣ ଏବଂ ମାନ୍ୟବର ସାଂସଦଙ୍କ ଠାରୁ ଆରମ୍ଭ କରି ଆମର ନୟାଗଡ଼ର ଆମ ସମସ୍ତଙ୍କ ବଡ଼ ଭାଇ ଅରୁଣ କୁମାର ସାହୁ ମଧ୍ୟ ଆମର ଉପସ୍ଥିତ ଥିଲେ। ଆମର ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ନୋମିନେସନ ବେଳେ। ତେଣୁ ଗୋଟେ ଭଲ ମୁମେଣ୍ଟ ଆଜିଠୁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଲା। କ'ଣ କେମିତି ନିର୍ବାଚନ ରଣାଙ୍ଗନରେ ସଫଳତା ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି? ନିର୍ବାଚନ ରଣାଙ୍ଗନରେ ପ୍ରସ୍ତୁତି କଥା ଯେତେବେଳେ କହିବି, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହୋଇକି ଥାଏ। ଆମର ପ୍ରସ୍ତୁତି ହେଉଛି ଯେଉଁ ନିର୍ବାଚନ ପ୍ରସ୍ତୁତି ଆପଣମାନେ କହୁଛନ୍ତି, ଆମର ସେହି ପ୍ରସ୍ତୁତି ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସହିତ ରହିବା, ଯାହା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାକୁ ଆଗେଇ ନେବା ପାଇଁ ସବୁବେଳେ ତତ୍ପର ଥାଉ ଏବଂ ସବୁବେଳେ ସବୁ ଲୋକଙ୍କ ସହିତ ଥାଉ। ଏବଂ ଏ ପ୍ରସ୍ତୁତି ଗୋଟିଏ ଇଲେକ୍ସନ ସରିଲେ ଆଉ ଗୋଟିଏ ଇଲେକ୍ସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥାଏ ଏବଂ ସେ ପ୍ରସ୍ତୁତି ଆଗରୁ ହିଁ ଚାଲିଛି। ପାଞ୍ଚ ବର୍ଷ କଲା, ଆଉ ପାଞ୍ଚ ବର୍ଷ ପାଇଁ କ'ଣ ରହିବ? କହିବାକୁ ଚାହିଁବି, ପୂର୍ବରୁ ମୋର ଗୋଟିଏ ମୁଦା ଥିଲା, ଆଜି ସେହି ମୁଦା ରହିବ, ଏକମାତ୍ର ମୁଦା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ନିଶ୍ଚିତ ଭାବରେ ଆମେ ଅନୁପ୍ରାଣିତ, ତାଙ୍କର ବିକାଶର ଧାରାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏବଂ ମୁଦା ଯଦି କୁହାଯିବ, ମୁଁ ଏତିକି କହିବି ଯେ ଇଲେକ୍ସନ ସମୟରେ ଜଣେ ପ୍ରାର୍ଥୀ ଭାବରେ ଆମେ ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ଲୋକଙ୍କ ପାଖକୁ ଯେମିତି ଯାଇକି ପହଞ୍ଚିଥାଉ, ଆମର ଆଚରଣ ଉଚ୍ଚାରଣ ଚାଲିଚଳଣି ଯାହା ଥାଏ, ମୁଁ ସେ ଗ୍ୟାରେଣ୍ଟି ଦେଉଛି ଯେ ଆଗାମୀ ଦିନରେ ମଧ୍ୟ ଆଚରଣ ଉଚ୍ଚାରଣ ଚାଲିଚଳଣ ଏବଂ ଲୋକ ପାଖରେ ପହଞ୍ଚିବାରେ କମି ରହିବ। ବୃତ୍ତଙ୍କ ପ୍ରକଳ୍ପ ହୋଇପାରିଲାନି, ଆଗକୁ ବଢିବ ନା ବନ୍ଦ ହୋଇଯିବ? ବୃତ୍ତଙ୍କ ପ୍ରକଳ୍ପ ହେଲାଣି, ହୋଇପାରିଲାନି କହିଲେ ଏଇଟା ଭୁଲ କଥା କହିଲେ, ଅଲରେଡି ତାର କାମ ଆରମ୍ଭ ହେଲାଣି, ତାର ଯେଉଁ ଲିଙ୍କ ରୋଡ଼ କାମ ଆରମ୍ଭ ହୋଇସାରିଲାଣି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ତା ପାଇଁ ଯେଉଁ ପାଖାପାଖି 1700 କୋଟି ଟଙ୍କାର ବଜେଟ୍ ଅନୁଦାନ ରହିଛି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ସମସ୍ୟା ଭିତରେ ଦଶପଲ୍ଲା ବାଇପାସକୁ ଆଗକୁ ବଢ଼େଇବେ ନା କମିବେ, ତେଣୁକରି ଯାହା ବିକାଶ କଥା ଅଛି ନିଶ୍ଚିତ ଭାବରେ। ରାୟଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV ଓଡ଼ିଆ।